ଷଷ୍ଠ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ସଂସ୍କୃତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ୍ ବହିର ଷଷ୍ଠ ପାଠ ଶ୍ରୀ ଗୁରୁଜୀ। ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା। ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମରେ ପ୍ରସିଦ୍ଧ ଅଟେ। ନାଗପୁର ନଗରୀ ସଦାଶିବ ଗୋଲୱାଲେକରସ୍ୟ ପରିବାରେ ମାଧବ ଜନ୍ମ ଲବ୍ଧବାନ୍। ନାଗପୁର ସହରରେ ସଦାଶିବ ଗୋଲୱାଲେକରଙ୍କ ପରିବାରରେ ମାଧବ ଜନ୍ମ ଲାଭ କରିଥିଲେ। ତସ୍ୟ ମାତୁଃ ନାମ ଲକ୍ଷ୍ମୀବାଈ। ତାଙ୍କର ମାଙ୍କ ନାମ ଲକ୍ଷ୍ମୀବାଈ। ମାଧବସ୍ୟ ଶ୍ରଦ୍ଧା ନାମ ମଧୁ ଆସୀତ୍। ମାଧବଙ୍କର ଶ୍ରଦ୍ଧା ନାମ ମଧୁ ଥିଲା। କାଳାନ୍ତରେ ସହ ଶ୍ରୀ ଗୁରୁଜୀ ନାମ୍ନା ଖ୍ୟାତୋ ଅଭବତ୍। ସମୟକ୍ରମରେ ସେ ଗୁରୁଜୀ ନାମରେ ପ୍ରସିଦ୍ଧ ହେଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘସ୍ୟ ମୁଖ୍ୟଃ ସହ ଦ୍ୱିତୀୟ ସରସଂଘ ଚାଳକः ଆସୀତ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ସେ ଦ୍ୱିତୀୟ ସରସଂଘ ଚାଳକ ଥିଲେ। ବାଲ୍ୟକାଳେ ମଧୁଃ ଧୀମାନ୍ ସମୟାନୁବର୍ତ୍ତୀ ଉତ୍ତମ କ୍ରୀଡ଼ାବିତ୍ ନିପୁଣ ବଂଶୀବାଦକଶ୍ଚ ଆସୀତ୍। ପିଲାଦିନେ ମଧୁ ବୁଦ୍ଧିମାନ ଏବଂ ସମୟକ୍ରମରେ ସେ ଉତ୍ତମ କ୍ରୀଡ଼ାବିତ୍ ଓ ଦକ୍ଷ ବଂଶୀ ଚାଳକ ଥିଲେ। ଉଚ୍ଚ ଶିକ୍ଷାଂ ସମାପ୍ୟ କାଶୀ ବିଶ୍ୱବିଦ୍ୟାଳये ପ୍ରାଣୀ ବିଜ୍ଞାନ ବିଭାगे ପ୍ରାଧ୍ୟାପକ ଅଭବତ୍। ଉଚ୍ଚ ଶିକ୍ଷା ସମାପ୍ତ କରି କାଶୀ ବିଶ୍ୱବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନ ବିଭାଗରେ ପ୍ରାଧ୍ୟାପକ ହେଲେ। ପୁନଶ୍ଚ ଡକ୍ଟର ହେଡ୍ଗୱାରେଣ ସାକଂ ତସ୍ୟ ପରିଚୟଃ ଅତ୍ରୈବାଭବତ୍। ତାପରେ ସେଠାରେ ଡକ୍ଟର ହେଡ୍ଗୱାରଙ୍କ ସହିତ ତାଙ୍କର ପରିଚୟ ହେଲା। ସଂଘସ୍ୟ ଅନୁଶାସନଂ ସଂଗଠନ କୌଶଳଂ ଚ ଦୃଷ୍ଟ୍ୱା ସଃ ସଂଘଂ ପ୍ରତି ଆକୃଷ୍ଟଃ ଅଭବତ୍। ସଂଘର ଶୃଙ୍ଖଳା ଓ ସଂଗଠନ କୌଶଳକୁ ଦେଖି ସେ ସଂଘ ପ୍ରତି ଆକୃଷ୍ଟ ହେଲେ। ଆଧ୍ୟାତ୍ମିକ ଦୀକ୍ଷା ନିମିତ୍ତଂ ସ୍ୱାମୀ ଅଖଣ୍ଡାନନ୍ଦସ୍ୟ ସାରଗାଛି ଆଶ୍ରମଂ ସହ ଗତବାନ୍। ଆଧ୍ୟାତ୍ମିକ ଦୀକ୍ଷା ପାଇଁ ସ୍ୱାମୀ ଅଖଣ୍ଡାନନ୍ଦଙ୍କର ସାରଗାଛି ଆଶ୍ରମକୁ ସେ ଗଲେ। ତତ୍ର ଦୀକ୍ଷାଂ ସ୍ୱୀକୃତ୍ୟ ଗୁରୋଃ ଆଜ୍ଞୟା ସଂଘକାର୍ଯ୍ୟଂ କର୍ତ୍ତୁଂ ନାଗପୁରମ୍ ଆଗତବାନ୍। ସେଠାରେ ଦୀକ୍ଷା ଗ୍ରହଣ କରି ଗୁରୁଙ୍କର ଆଦେଶରେ ସଂଘ କାର୍ଯ୍ୟ କରିବାକୁ ନାଗପୁର ଆସିଲେ। ସଂଘ ସଂସ୍ଥାପକः ଡକ୍ଟର କେଶବ ବଳିରାମ ହେଡ୍ଗୱାରः ଊନବିଂଶଶतं ଚତ୍ୱାରିଶତମେ ଅବ୍ଦେ ଦିବଙ୍ଗତ। ସଂଘ ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡ୍ଗୱାର 1947 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ଊନବିଂଶଶतं ଚତ୍ୱାରିଂଶତଃ ଊନବିଂଶଶतं ତ୍ରିସପ୍ତତିତମ ପର୍ଯ୍ୟନ୍ତଂ ସମଗ୍ରେ ଭାରତବର୍ଷେ ପ୍ରବାସଂ କୃତ୍वा ସଂଘ କାର୍ଯ୍ୟସ୍ୟ ବିସ୍ତାରଂ ଶ୍ରୀ ଗୁରୁଜୀ କୃତବାନ୍। 1940 ମସିହାରୁ 1973 ମସିହା ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଭ୍ରମଣ କରି ସଂଘ କାର୍ଯ୍ୟର ବିସ୍ତାର କରିଥିଲେ ଶ୍ରୀ ଗୁରୁଜୀ। ସଂଘ ଶକ୍ତି କଳିଯୁଗେ ଇତି ସମ୍ୟକ୍ ଅବଗମ୍ୟ ରାଷ୍ଟ୍ରସ୍ୟ କୃତେ ସ୍ୱୀୟଂ ଜୀବନଂ ଅର୍ପିତବାନ୍। ସଂଘ ଶକ୍ତି କଳିଯୁଗରେ ଉତ୍ତମ ବୋଲି ବାଛି ନେଇ ରାଷ୍ଟ୍ର ନିମିତ୍ତ ନିଜର ଜୀବନକୁ ଅର୍ପଣ କରିଥିଲେ। ତସ୍ୟ ଧ୍ୟେୟବାକ୍ୟମ୍ ଆସୀତ୍। ତାଙ୍କର ଧ୍ୟେୟବାକ୍ୟ ଥିଲା ରାଷ୍ଟ୍ରାୟ ସ୍ୱାହା। ରାଷ୍ଟ୍ରକୁ ସମର୍ପଣ। ଇଦଂ ରାଷ୍ଟ୍ରାୟ। ଏହି ରାଷ୍ଟ୍ରକୁ। ଇଦଂ ନ ମମ ଇତି। ଏହା ମୋର ନୁହେଁ ବୋଲି। ଏହିଭଳି ସେ ନିଜର ଧ୍ୟେୟବାକ୍ୟକୁ
ରଖିଥିଲେ ସମସ୍ତଙ୍କର ସମ୍ମୁଖରେ।